ଆପଣଙ୍କ ଘରେ ଓଆରଏସ୍ ପ୍ୟାକେଟ ସରିଯାଇଛି, ହେଲେ ଆପଣଙ୍କୁ ଝାଡା, ବାନ୍ତି, ଦୁର୍ବଳ ଲାଗୁଛି କି? ତେବେ ଚିନ୍ତା ନାହିଁ। ଘରେ ଥିବା ମାତ୍ର ତିନିଟି ଜିନିଷରେ ଜୀବନ ବଞ୍ଚେଇ ପାରୁଥିବା ଓଆରଏସ୍ କିପରି ଆପଣ ପ୍ରସ୍ତୁତ କରିବେ, ତାହା ଆଜି ମୁଁ ଆପଣଙ୍କୁ 2 ମିନିଟରେ ଜଣାଇବି। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ପ୍ରିୟଙ୍କା ଦାସ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ, ଯାହାର ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ଜ୍ଞାନ ସମସ୍ତଙ୍କ ପାଇଁ ସହଜ ଭାଷାରେ। ଓଆରଏସ୍ ନଥିଲେ ଘରେ କେବଳ ଚିନି, ଲୁଣ ଓ ପାଣିରେ କିପରି ସଠିକ ଭାବରେ ଓଆରଏସ୍ ତିଆରି କରିପାରିବେ, ଅଧିକାଂଶ ଲୋକ ଜାଣିନଥାନ୍ତି। ଆଉ ମାପ ଭୁଲ ହେଲେ ଉପକାର ବଦଳରେ କ୍ଷତି ମଧ୍ୟ ହୋଇପାରେ। ପ୍ରଥମେ ବୁଝିବା ଓଆରଏସ୍ କାହିଁକି ଆବଶ୍ୟକ। ଯେତେବେଳେ ଆମର ଝାଡା, ବାନ୍ତି କିମ୍ବା ଅଧିକ ଝାଳ ବୋହିଥାଏ, ଶରୀରରୁ ପାଣି ସହିତ ଲୁଣ ଓ ଆବଶ୍ୟକ ଇଲେକ୍ଟ୍ରୋଲାଇଟ୍, ଯାହାକୁ କି ଓଡିଆ ଭାଷାରେ କୁହାଯାଏ ଖଣିଜ ପଦାର୍ଥ, ତାହା ମଧ୍ୟ ବାହାରିଥାଏ। ତ ଏହାକୁ ମେଡିକାଲ ଟର୍ମରେ ଡିହାଇଡ୍ରେସନ ମଧ୍ୟ କୁହାଯାଏ। ଏହି ସମୟରେ କେବଳ ପାଣି ପିଇଲେ ହେବ ନାହିଁ, ଶରୀରକୁ ପାଣି ସହିତ ଗ୍ଲୁକୋଜ ମଧ୍ୟ ଦରକାର ହୋଇଥାଏ। ତ ଏବେ ଆମେ ଜାଣିବା ଓଆରଏସ୍ ତିଆରି କରିବାର ସଠିକ ପ୍ରଣାଳୀ। 1 ଲିଟର ସଫା ପାଣି ନିଅନ୍ତୁ। ସେଥିରେ 6 ଚାମଚ ଚିନି ଏବଂ ଅଧା ଚାମଚ ଲୁଣ ମିଶାନ୍ତୁ। ଭଲ ଭାବରେ ଗୋଳାନ୍ତୁ। ମନେ ରଖନ୍ତୁ, 1 ଲିଟର ପାଣି ସହିତ 6 ଚାମଚ ଚିନି ଏବଂ ଅଧା ଚାମଚ ଲୁଣ ମିଶାନ୍ତୁ। ବାସ୍, ଆପଣଙ୍କର ଘରୋଇ ଓଆରଏସ୍ ପ୍ରସ୍ତୁତ। ହେଲେ ମନେ ରଖନ୍ତୁ, ଅଧିକ ଲୁଣ କିମ୍ବା ଅଧିକ ଚିନି ଦିଅନ୍ତୁ ନାହିଁ। ମାପ ସଠିକ ହେବା ନିତ୍ୟାନ୍ତ ଜରୁରୀ ଏବଂ ଏଇ ଘରୋଇ ଓଆରଏସ୍ କୁ 24 ଘଣ୍ଟା ମଧ୍ୟରେ ବ୍ୟବହାର କରନ୍ତୁ। ଯଦି ଅଧିକ ହୋଇଯାଉଛି, ତାହେଲେ ତାକୁ ବ୍ୟବହାର କରନ୍ତୁ ନାହିଁ। ଏହି ସୂଚନା ଆପଣଙ୍କୁ ଉପଯୋଗୀ ଲାଗିଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଓ ସାଙ୍ଗକୁ ସେୟାର କରନ୍ତୁ। ଧନ୍ୟବାଦ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ମନେ ରଖନ୍ତୁ, ସଠିକ ସ୍ୱାସ୍ଥ୍ୟ ଜ୍ଞାନ ଜୀବନ ବଦଳାଇ ପାରେ। ଏପରି ସଠିକ ଓ ବିଶ୍ୱସନୀୟ ସୂଚନା ପାଇଁ ଆମ ଚ୍ୟାନେଲ ସହିତ ଯୋଡି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ପ୍ରିୟଙ୍କା ଦାସ, ଆପଣଙ୍କର ସ୍ୱାସ୍ଥ୍ୟର ସାଥୀ ରହିଲି। ଦେଖା ହବ ଆଗାମୀ ଭିଡିଓରେ ଏମିତି କିଛି ନୂଆ ତଥ୍ୟକୁ ନେଇକି। ଜୟ ଜଗନ୍ନାଥ, ନମସ୍କାର।